ଦେଖିପାରୁଥିବେ ଗାଁର ପରିସ୍ଥିତି ଏମିତି, ଗାଁର ଘର ସବୁ ଏମିତି, ଲୋକମାନେ ଏମିତି ଭାବରେ ଦେଖିପାରୁଥିବେ ମା ଜଣଙ୍କ ନଦୀକୁ ଯାଉଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତମ ଗାଁରେ ପାଣି ଗାଡ଼ି ଆସିନି କେବେ ଭାଇ? ଚାଷ କରାଯାଏ, ଏଠି ମଧ୍ୟ କିଛି ପନିପରିବା ଲଗା ହେଇଛି। ମୋ ପଛରେ ଦେଖିପାରୁଥିବେ ଗୋଟେ ସୁନ୍ଦର ଆଦିବାସୀ ଗାଁ, ଯାର ନାଁ ହଉଛି ବାସଙ୍ଗମାଳି। ତ ଏଇ ବାସଙ୍ଗମାଳି ପର୍ବତ ଉପରେ ଗାଁ ଥିବାରୁ ଗାଁ ହିସାବରେ ତା ନାମକରଣ ହେଇ କଥା ହବା ଆଉ ଆମେ ପଚାରି ବୁଝିବା ବିନା ପାଣିରେ ସେମାନେ ଶୋଷ କେମିତି ମେଣ୍ଟଉଛନ୍ତି, କାହିଁକି ଏ ପାହାଡ଼ ଉପରେ କୌଣସି ପ୍ରକାରର ଜଳ ଉତ୍ସ ନାହିଁ, ଯାହା ଫଳରେ ସେମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଯଦି ଆପଣ ବାସଙ୍ଗମାଳି ପାହାଡ଼କୁ ଯାଆନ୍ତି ତେବେ କେବଳ ସୌନ୍ଦର୍ଯ୍ୟ ନୁହେଁ, ସୁଖ ଦୁଃଖ ଶୋଷ ଓ କରୁଣ ପରିସ୍ଥିତି ମଧ୍ୟ ଦେଖିବାକୁ ପାଇବେ। ଏହି ପାହାଡ଼ ଉପରେ ସୁନ୍ଦର ଗାଁ ଅଛି, କିନ୍ତୁ ଗାଁ ପାଇଁ ଏହା ସୁନ୍ଦର ନୁହେଁ, ଏହା ଏକ ଅଭିଶାପ। ଗାଁର କରୁଣ ଚିତ୍ର ଆପଣମାନଙ୍କୁ ମୁଁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟା ମନକୁ ଛୁଇଁଛି ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଏହି ପାହାଡ଼ ଉପରେ ହଜାର ହଜାର ଟନ୍ର ବକ୍ସାଇଟ୍ ଖଣି ଅଛି, କିନ୍ତୁ ଏହି ଲୋକମାନଙ୍କ ପାଇଁ ଏହା କୌଣସି କାମକୁ ନୁହେଁ, କାରଣ ସେମାନଙ୍କର ନିହାତି ଜରୁରୀ ପାଣି। ପାଣି ଟିକେ ଏହି ପାହାଡ଼ ଉପରେ ଗାଁ ଲୋକଙ୍କ ପାଇଁ ସାପ ସ୍ୱପ୍ନ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓରେ ଆପଣମାନେ ଦେଖିବେ ସେହି କରୁଣ ପରିସ୍ଥିତି ଯାହା ଆପଣଙ୍କ ହୃଦୟକୁ ଦୋହଲେଇ ଦେବ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଗାଁର ପରିସ୍ଥିତି ଦେଖିବା, ଗାଁ ଲୋକଙ୍କ ସହିତ କଥା ହେବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ନିଶ୍ଚୟ ଛୋଟ ଛୋଟ କମେଣ୍ଟ କରିବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ପ୍ରତ୍ୟେକ ଦିନ ଗୋଟେ ଟ୍ୟାଙ୍କର ଗୋଟେ OMC ତରଫରୁ ଗୋଟେ ସରକାରୀ ଯୋଜନା, ଗୋଟେ ପାଣି ଟାଙ୍କି ସବୁଦିନ ଏ ଗାଁକୁ ଆସେ, ପାଣି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରେ। ତ ଯୋଉ ଦିନ ସେ ପାଣି ଟାଙ୍କି ଆସେ, ଆମେ ଏଇ ଯୋଉ 2 ଜଣ କହୁଥିଲେ କି 2 ଦିନ ହେଲାଣି ସେ ଗାଡ଼ି ଆସିନି, ତ ଯୋଉ ଦିନ ସେ ଗାଡ଼ିଟି ନ ଆସେ ତ ଗ୍ରାମବାସୀ ପାଣି ପାଇଁ ଦଳ ବିକଳ। ତ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏ ଗାଁ ଲୋକ ପରାଧୀନ ହେଇକି ରହିଛନ୍ତି। ହଜାର ହଜାର କୋଟି ଟଙ୍କାର ବକ୍ସାଇଟ୍ ଥିଲେ ମଧ୍ୟ ଏ ଗାଁ ଲୋକ ପାଇଁ ଅଲୋଡ଼ା ହେଇକି ପଡ଼ିଛି। ଗାଁର ପରିସ୍ଥିତି ତ ଶୁଣିଲେ, ଗାଁ ଘର ସବୁ ଏମିତି, ଏଇଟା ସବୁ ତାଙ୍କ ଗୁଡ଼ି ଘର, ଯୋଉଠି ପୂଜା କରାଯାଏ। ତ ଏଠି କିଛି ଜଣ ବସିଛନ୍ତି। ତ ଏଇଟା କଣ? ଏଇଟା ମାଣ୍ଡିଆ ଚାଷ ହଉଛି। ମାଣ୍ଡିଆ ଚାଷ କେମିତି କଣ କରୁଛ ମା? ଏଇଠି ବର୍ଷା ଦିନ ଏକା ହଉଥିବ ତ? ବର୍ଷା ବେଳେ ପାଣି ପାଇଁ ତ ବହୁତ ଅସୁବିଧା ହଉଛି। ମାଣ୍ଡିଆ ଟା ଶୁଖେଇଛ, ଏବେ କାଟିଲ, ଏବେ ବିକ୍ରି କରିବ ନା ନିଜେ ଖାଇବା ପାଇଁ? ଖାଲି ଖାଇବା ପାଇଁ ମାଣ୍ଡିଆ ଅଣ୍ଡା କରୁଛ, ଆଉ ଯାଉ କରୁଛ। ଆଉ କଣ ଚାଷ? ଧାନ କରୁଛ? ଧାନ କାଟିଲଣି? କଣ କୁଆଡେ ବାହାରିଲେ? ଧାନ କାଟିବା ପାଇଁ ଯାଉଛ? ଏଇଟା କଣ ଧରିଛନ୍ତି? ଏଇଟା କଣ? ଇଲା। ଏଇଟା ଇଲା କୁହନ୍ତି। ଆଉ ସେଇଟା? ଏଇଟା ଟାଙ୍ଗିଆ। ହଁ ହଁ। ଧାନ କୋଉଠି ଲଗେଇଛନ୍ତି? କୋଉଠି ଧାନ କରିଛନ୍ତି? ସେପଟେ। ବର୍ଷା ଦିନେ ହଉଛି ନା ଖରା ଦିନେ? ଶୀତ ଦିନ ବି ହଉଛି? ଖରା ଦିନ ହଉଛି? ଖରା ଦିନେ ନାହିଁ ଆଜ୍ଞା, ଖାଲି ବର୍ଷା ଦିନେ? ବର୍ଷା ନହେଲେ ସମସ୍ତେ କାହିଁ ପିଟୁଛ ଗୋଟେକୁ? ସମସ୍ତେ ପିଟୁଛ ଯେ? ସମସ୍ତେ ଗାଁ ସାରା ଲୋକ ସବୁ ପିଟୁଛ ଏକା ସାଙ୍ଗରେ କି ପାଇଁ? ସମସ୍ତଙ୍କର କି ଏଇଟା? ଆଉ ଗାଁର ଗୋଟେ ପ୍ରଥା ରହିଛି, ଯଦି କୌଣସି ବ୍ୟକ୍ତିଙ୍କର ଅଧିକା ମାଣ୍ଡିଆ ଚାଷ ହୁଏ ଏବଂ ଅମଳ ହୁଏ, ତେବେ ସେ ଗାଁରେ ଏମିତି ସମସ୍ତଙ୍କୁ ଗୋଷ୍ଠୀ ଭାବରେ ବାଡ଼େଇବା ପାଇଁ ଦିଅନ୍ତି। ଯିଏ ଯେତିକି ବାଡ଼େଇବ ସେ ସେତିକି, ତାପରେ ସେ ନିଜ ଘରକୁ ନେଇକି ଯାଇପାରିବ। ତ ଏମିତି ଗୋଟେ ପରମ୍ପରା ଗାଁରେ ଯୁଗ ଯୁଗ ଧରି ଚାଲି ଆସିଛି।
ये हूँ गाँव करुण दृश्य गोटे पटे सौंदर्य थिला बेले आउ गोटे करुण चित्र तो आशा करुँ भिडियोटी आपको निश्चय भल लगी जदि भिडियोटी भल लगा तो लाइक शेयर आउ सब्सक्राइब करने को जमार भूलिए ना चलते आउ गोटे जिनस आपको देखी गाँव घर गुड़ा थे देखते नजर पकातु कौ भाया घर सब अच्छी तो देखिपे मो बासंगमाली गाँ भितर अच्छी तो गाँव रो सब हूँ चाष जमी जो चाष कराए कि पनीपरिया लगाई जहाँ वर्षा दिने ही संभव हो पार तो खरा दिने तो टोटाल चाष ही ना तो ये माँ मैंने सब जाऊँ धान काटे आप धान काटिया जाऊँ धान काटिया जाऊँ हाँ जातु ये सब चाषबास समय काम करने समय तो सब लोक बाहरी गले निज काम करने तो सब थिला गाँव रो इतिहास गाँव रो चालीचलन आपण कुआं बाहर धान कटा सरलानी कुआडे धान लगे धान कर काशीपुर दक्षिण पूर्व ओडिशा रे थिबा एक सुंदर सहर रायगड़ा जिलार सबुठारु बड़ ब्लॉक भावे विवेचित होईछि। प्राकृतिक सौंदर्य रे भरा एही काशीपुर रे अछि सुंदर सुंदर झरणा सह उच्चा उच्चा पहाड़ एही पहाड़ मध्यरु बासंगमाली पहाड़ अति पुरातन और चर्चार पहाड़ काहेकिना एही पहाड़ उपरे गोटे सुंदर गाँ रही तारी मध्यरे सरल आदिवासी प्राकृतिक सौंदर्य भरपूर एही पहाड़टी गाँ लोकों अभिशप्त स्वाधीनतार एते वर्ष पर एही गाँवर लोक मौलिक अधिकार आगरे पराजित होई रहिछथि। एही गाँव रे ना पानीर सुविधा अछि ना विद्युतर सुविधा निजर शोष मेटाइबा गाँवर महिला माने पहाड़ तलू बहुथिबा एक झरणा को पानी नबाकू आसंती देखिपे माँ जनक नदी को जाऊँच यपटे नदी अच्छी एही गाँटी संपूर्ण भाव में आदिवासी गाँ एही गाँव में प्राय 50 घर बसवास करती बासंगमाली गाँवर लोक सहरीकरण ठारू बहुत दूर में यह भाविला बेलू बहुत दुख लगे आज पर्यंत कौन सी मौलिक सुविधा एमानंकु पाखक आसीनी शह शह वर्षर एमाने एठी रही आसी सरकार एमानंकु हटेबारे लागिछन्ति एही पहाड़ उपरे हजार हजार टन रो बक्साइट भरी होइकी अछि जहाँ पछरे सरकार पड़िछ।